ଓଡ଼ିଆ ଫିଲ୍ମ, ତା ପୁଣି 5 କୋଟି ଟଙ୍କାର! ବାପରେ! ଆଜ୍ଞା ହଁ, ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ଏଥର ରଜରେ raindrop pictures and Girija Shankar film production house ନେଇ ଆସୁଛି ଓଡ଼ିଶାର ସବୁଠୁ ବଡ଼ ବିଗ୍ ବଜେଟ୍ର ଫିଲ୍ମ ମାଲ୍ୟଗିରି। ତା ମାନେ ଏଥର ରଜ ମଉଜ ସାଙ୍ଗକୁ ନିଜ ନିଜର ପରିବାର ବା ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ମାନଙ୍କ ସହ ସିନେମା ଦେଖିବାରେ ଫୁଲ୍ ମଜା ଆସିଯିବ। ଆହା, ସାଉଥ ଆଉ ବଲିଉଡ ସିନେମା କଥା ଭାବୁଛନ୍ତି କି? ତାକୁ ତ ଏଥର ମନରୁ ହିଁ କାଢ଼ିଦିଅ। କାରଣ ଓଡ଼ିଶାରେ ଯଦି ଏମିତି ସ୍ୱତନ୍ତ୍ର ଭିନ୍ନ ଧରଣର କାହାଣୀ ଉପରେ ସୁପରହିଟ୍ ଫିଲ୍ମ ସବୁ ତିଆରି ହେବ, ତେବେ ସାଉଥ ଓ ବଲିଉଡ ଫିଲ୍ମ ପାଇଁ ତ ସିନେମା ହଲରେ ଭ୍ୟାକେନ୍ସି ହିଁ ନଥିବ। ଆରେ, ଭୁଲି ଯାଉଛନ୍ତି କି? ଆମେ ପରା ଓଡ଼ିଆ, ସବୁଠୁ ବଢ଼ିଆ। ମନେ ପକାନ୍ତୁ, କବି ଗଙ୍ଗାଧର ମେହେର କ'ଣ କହିଥିଲେ? ସେ ପରା କହିଥିଲେ, "ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" ଏବେ ସେ ସମୟ ଆସିଯାଇଛି ନା? ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସାରା ବିଶ୍ୱରେ ଆମ ଭାଷାକୁ ପ୍ରତିଷ୍ଠା ଯୋଗାଇବା ଦରକାର କି ନାହିଁ? ଖାସ୍ ସେଇଥିପାଇଁ ପରା ଆମ ଓଡ଼ିଶାର ନୂଆ ନୂଆ ୟଙ୍ଗ ଟ୍ୟାଲେଣ୍ଟେଡ୍ ନିର୍ଦ୍ଦେଶକମାନେ ଆମ ଏଇ ଓଡ଼ିଶାର ମାଟି, ପାଣି, ପବନ, ଚାଲିଚଳନି, ରୀତିନୀତି, ସଂସ୍କାର ଓ ସଂସ୍କୃତିକୁ ନେଇ ସେଥିରେ ଟିକେ ଛୁଙ୍କ ମାରି ଧମାକାଦାର ଫିଲ୍ମ ସବୁ ତିଆରି କରିବାକୁ ଆଗଭର ହୋଇଛନ୍ତି। ଏଇ ଦେଖୁନାହାନ୍ତି, ମାତ୍ର 95 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଦମନ ଫିଲ୍ମ ସାଉଥ ଓ ବଲିଉଡର କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ଫିଲ୍ମର ବେପାର ବୁଡ଼େଇ ସାରିଲାଣି। କିନ୍ତୁ, କିନ୍ତୁ, କିନ୍ତୁ ଟଙ୍କା ସବୁ ଅସମ୍ଭବକୁ ସମ୍ଭବ କରିଦିଏ ଆଉ ଟଙ୍କା ହିଁ ସବୁ ଇଚ୍ଛା ଓ ସ୍ୱପ୍ନକୁ ବି ସାକାର କରିଦିଏ। ହଁ, ସେଇଥିପାଇଁ ପରା ଆପଣଙ୍କ ମନୋରଞ୍ଜନ ପାଇଁ ପୁରା 5 କୋଟି ଟଙ୍କାର ଫିଲ୍ମ ଏଥର ରଜରେ ଆସୁଛି। ଏବେ ଜାଣି ରଖନ୍ତୁ, ଦମନ ସୁପରଷ୍ଟାର ବାବୁସାନ ଓ ଅମ୍ଳାନ ଏଥର ଗୋଟିଏ ଫିଲ୍ମରେ ଆସିବେ। ତା ମାନେ ମଲ୍ଟିଷ୍ଟାର ମୁଭି। ଆଜ୍ଞା ହଁ, ଏଥର ବହି ଜଳିଲା ଭାବିନିଅ। ଆହା, ଫିଲ୍ମର ନାଁ ତ କହିଲନି। ଦର୍ଶକ ବନ୍ଧୁ, ଏହି ଫିଲ୍ମର ନାଁ ହେଉଛି MALYAGIRI। ଆବେ, ଏବିସିଡି କ'ଣ ଗାଉଛୁ? ଫିଲ୍ମର ନାଁଟା କହ। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏଥର raindrop pictures and Girija Shankar film production house ଆପଣମାନଙ୍କୁ ଭେଟେଇ ଦେବାକୁ ଯାଉଛି ଓଡ଼ିଶାର one and only the big budget movie ever, Malyagiri. କାହାଣୀର ଆରମ୍ଭ ଟିକେ ଟିକେ। ଫିଲ୍ମର ହିରୋ ଦୁଇ ଜଣଙ୍କୁ ତ ଜାଣିଲେ, ହିରୋଇନ୍ କିଏ ଅଛନ୍ତି ଜାଣିବେନି କି? ସାଉଥ ଓ ବଲିଉଡର ବିକିନି ପିନ୍ଧା ଲଙ୍ଗୁଳିମାନଙ୍କ କଥା ଭାବୁଛନ୍ତି କି ଆପଣ? ନା ନା ନା, ଏହି ଫିଲ୍ମରେ ହିରୋଇନ୍ ଅଛନ୍ତି ବାବୁସାନଙ୍କ ବିପକ୍ଷରେ ଅଲିଉଡର chocolatey flavour, the most beautiful Shivani. ଆଉ ଅମ୍ଳାନଙ୍କ ବିପକ୍ଷରେ ଯିଏ ଅଛନ୍ତି, ସିଏ ବି କେଉଁ ଗୁଣରେ କି ରୂପରେ କମ୍ ନୁହନ୍ତି। She is the hot and heart beat of every one, Miss Suryamayee. ଆହା, ବାବୁସାନ ଓ ଅମ୍ଳାନଙ୍କ ଏ ପ୍ରଥମ କମ୍ବିନେସନ୍ ଓ ହିରୋଇନଙ୍କ ଯୋଡ଼ି ବି ଏଥର ତ ରଜ ବଜାରକୁ ପୁରା ସରଗରମ କରିବ। ଆଉ ଏବେ ଆପଣ କ'ଣ ଭାବୁଛନ୍ତି? ଦମନ ପରେ ମାଲ୍ୟାଗିରି ସୁପରହିଟ୍ ହେବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।